ବିଶୁଦ୍ଧ ପାଣି ଟୋପେ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ଏବଂ ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଜୀବନକୁ ଲାଗିଛି ବାଜି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଦୁର୍ଗାପୁର ପଞ୍ଚାୟତରେ ଯେଉଁ ନୂଆ କେଉଟସାହି ଅଛି ସେହି ଗ୍ରାମରେ। ଆମେ ବର୍ତ୍ତମାନ ସେହି ଗ୍ରାମରେ ଅଛି, ଆପଣ ଚିତ୍ର ସିଧାସଳଖ ଦେଖିପାରୁଥିବେ। ଏଠି ଗ୍ରାମର ମାଆମାନେ ଆଜି ରାସ୍ତା ଗୋଲ ହୋଇଛନ୍ତି, ଗ୍ରାମରେ ଆଜି ଦାବି ରଖିଛନ୍ତି କିଭଳି ବିଶୁଦ୍ଧ ପାଣି ଟୋପେ ପାଇବେ। ତେବେ ଏ ସମସ୍ୟା ଏବେର ନୁହଁ, ଏହା ପୂର୍ବରୁ ମଧ୍ୟ ଆମ ଅର୍ଗସ ନ୍ୟୁଜ୍ରେ ପ୍ରସାରଣ ମଧ୍ୟ ଆମେ କରିଥିଲୁ। କିଛି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ବିଭାଗୀୟ ଅଧିକାରୀଙ୍କଠୁ, କିନ୍ତୁ ତାହା ପ୍ରତିଫଳ ହୋଇପାରିଲା ନାହିଁ। ସମସ୍ୟା ସୁଧୁରିବା ପାଇଁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାହା କିନ୍ତୁ ପାଣିର ଗାର ହୋଇ ରହିଗଲା। ଏବେ ବି ସୁଦ୍ଧା ଲୋକ ଏଠି ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଡହଳ ବିକଳ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ଗ୍ରାମର ବିଶୁଦ୍ଧ ପାଣି କଥା କହିବା, କେବଳ ଟ୍ୟୁବ୍ୱେଲ୍ ଟିକେ ଛାଡ଼ିଦେଲେ ଏଠି ଗାଁରେ ଯେଉଁ ପୋଖରୀ ଅଛି ତାହା ଏବେ ଶୁଖିକି ପଡ଼ିଛି, ଯେଉଁ କୂଅ ଅଛି ତାହା ମଧ୍ୟ ଶୁଖିକି ପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ପୋଖରୀ ପାଣି ବର୍ତ୍ତମାନ ଚୁଛେଇକି ଲୋକ ଘରକୁ ଆଣୁଛନ୍ତି। ଏଠି ଯଦି କୂଅ କଥା କହିବା, ତେବେ କୂଅରୁ ମଧ୍ୟ ଲୋକ ଛେଦେଇକି ପାଣି ଆଣୁଛନ୍ତି, ସେହି ପାଣିକି ଗରମ କରି ବା ହାଣ୍ଡିରେ ବସେଇ ତାକୁ ଉତ୍ତାପ ଦେଇ ଯେଉଁ ପାଣି ବାହାରୁଛି ସେହି ପାଣିରେ ବର୍ତ୍ତମାନ ଜୀବନ ବିନ୍ଦୁଛି। ଯଦି ଆମେ କହିବା ଏ ଗ୍ରାମର ଅବସ୍ଥା, ତେବେ ଶୋଚନୀୟ ଯେ କୌଣସି ମୁହୂର୍ତ୍ତରେ ଯେଉଁ ଖରାର ପ୍ରକୋପ ବଢ଼ୁଛି ଯେ ଜୀବନ ନଯିବ ତାହା ବି କହିହେବ ନାହିଁ। ତେବେ ଏ ଗ୍ରାମର ମାଆମାନେ ଅଛନ୍ତି, ତା ସହିତ ଆଲୋଚନା କରିବା। ଆଜ୍ଞା, ଏ ସମସ୍ୟା କେବେଠୁ ହେଲାଣି? ହେଲାଣି ଆସିକି ଦଶ ବର୍ଷ ହେଲାଣି। ଆମେ ଏମିତି ଯେତେ ଅଭିଯୋଗ କଲେ ପାଣି ଦେଖି ଆମ ନାହିଁ, ଏମିତି କିଲିବିଲି ହେଇକି ଏମିତି ଚିକିଲା ଛୁଆ ଧରିକି ଏମିତି ଅବସ୍ଥା ଭୋଗ କରୁଛୁ, ଆମ କଥା କେହି ବି ଶୁଣୁନାହାନ୍ତି। ଆଉ କ'ଣ କରିବୁ, ଆମ ହାତରେ କ'ଣ ଅଛି, କ'ଣ କରିପାରିବୁ? କେଉଁଠୁ କେମିତି ପାଣି କେମିତି କେଉଁଠୁ ଆଣୁଛନ୍ତି, କେବେ ଚଳୁଛନ୍ତି, କେମିତି ପୋଖରୀ ଏଇ ଯେଉଁ ଚୁଆ କରିକି ଟୋପେ ଟୋପେ ଆଣିକି ଗରାଏ ନାଖେ ଆଣିକି ଏମିତି ଛାଣି ଛୁଣିକି ଏମିତି ଖାଉଛି, କୁହରୁ ବି ଛେଦେଇକି ମଇଳା ପାଣି ଆଣିକି ତାକୁ ଛାଣି ଛୁଣିକି ଏମିତି ଗୋଟେ ଯୋଡ଼େ ପାଣି ଏମିତି ଖାଉ। ଆମ ଗାଁରେ ଗୋଟିଏ ଢିଙ୍କିଆରେ ଆମେ ସମସ୍ତେ ଗାଁ ଯାକ 600 ଲୋକ ଯାଇକି ଗୋଟିଏ ଢିଙ୍କିଆରୁ ଧାଡ଼ି କରିକି ଆଣିଲା ବେଶିକିରି ହେଉଛି ଘରେ ଦୁଇଟା ନେଖା ଆଣୁଛନ୍ତି, ସେଥିଯୋଗୁଁ ଡେରି ହେବାରୁ ଦୁଇଟା ଛାଡ଼ିକି 4 ନେଖା ଆଣିଲା ବେଶିକି ଝଗଡ଼ା ଝାଣ୍ଟି ହେଉଛନ୍ତି, ମାଡ଼ ଗୋଡ଼ି ହେଉଛନ୍ତି। ଆମେ ପୋଖରୀକି ଗାଧୋଇବାକୁ ଟିକେ ଯାଇପାରୁନୁ, ଗାଧୋଇ ଶୁଖିକି ପୋଖରୀ ପଙ୍କ ହୋଇକି ପଡ଼ିଛି, ଆମେ ଯେଉଁ ମଗ ଧରିକି ଢାଳି ହୋଇକି ଗାଧୋଇକି ଅଳ୍ପରେ ଆଉଛୁ, ଆମକୁ ପାଇଁ ଜଳ ସୁବିଧା ହେଲେ ଆମେ କେମିତି ଭଲରେ ରହିବୁ? ସରପଞ୍ଚକୁ ଅଭିଯୋଗ କଲୁ ଯେ ସରପଞ୍ଚ ଆମ କଥା ଶୁଣିଲେନି, କେସ୍ ବାସ୍ ହେଲା ଯେ ପୋଲିସ ବି ଶୁଣିଲେନି, ଯୋଉ କଲେକ୍ଟର ପାଖକୁ ଯାଇଥିଲୁ ସିଏ ବି ଶୁଣିଲେନି, ଆମ କଥା କେହି ବି ଶୁଣୁନାହାନ୍ତି। ଗୋଟେ ଆପଣ ମଧ୍ୟ ରାସ୍ତା ରୋକ କରିଥିଲେ ଆମର ଖବର ଥିଲା, ମୁଁ ମଧ୍ୟ ଗାଁକୁ ଆସିକି ଆମର ପ୍ରସାରଣ ମଧ୍ୟ କରିଥିଲି, ତାପରେ ମଧ୍ୟ କୌଣସି ଅଧିକାରୀ ଶୁଣିଲେ ନାହିଁ, ଯୋଉ ଇଏ ବି ଶୁଣିଲେନି ଆମ କଥା, ଲୋକମାନେ ବି ହଇରାଣ ହରକତ ହେଉଛନ୍ତି, ସେଥିଯୋଗୁଁ ଆମେ ହଇରାଣ ହେଉଛୁ, ବାଡ଼ି ଅପିଟା ହେଉଛନ୍ତି, କୂଅ ପୋଖରୀ ନାହିଁ, କୂଅରୁ ଶୁଖିଯାଇଛି ବି, କଣ୍ଟା ବି ହେଉଛି ପଙ୍କ ହେଇକିରି ଜଳ ପୁରା ଶୁଣ। ମାଆଙ୍କର ଯେଉଁ କୋହ ଯେଉଁ ରାଗ ଯେ ଅସୁବିଧା ବାରମ୍ବାର ଜନପ୍ରତିନିଧିଠୁ ଆରମ୍ଭ କରିକି ସରପଞ୍ଚ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ ସେମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସେମାନେ ଯେପରି ଭାବରେ ନିଘା ନାହିଁ, ଯେମିତି କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି କହିଲେ ଭୁଲ ହେବ ନାହିଁ। ତେବେ ଗ୍ରାମର ଏଇ ଖରାଦିନର ଯେଉଁ ପ୍ରକୋପ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି, ତ ନିଶ୍ଚିତ ଭାବରେ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଆମେ କିଛି ଭାଇ ଆମ ସହିତ ଅଛନ୍ତି ଗାଁର ମୋର। ଆଜ୍ଞା, କେମିତି ଦେଖୁଛନ୍ତି? ଆଜ୍ଞା, 10-12 ବର୍ଷ ହେଲା ଆମ ଗାଁରେ ପାଣି ନାହିଁ, ଆମ ଗାଁ ଲୋକ ଭାରି କାଉଲୁ ବାଲୁ, ସେଥିପାଇଁ ଗାଁ ଯାକ ଚାନ୍ଦା କରି 10-5 ଟଙ୍କା ନାହିଁ, ଗରିବ ଲୋକ କରିକି ଗଲେ MLA ପାଖକୁ। MLA କହିଲେ ତମ ଦୁର୍ଗାପୁର ପଞ୍ଚାୟତ ଦୁର୍ଗାପୁର ନୂଆ ସାହିକି ତମର ପ୍ରୋଜେକ୍ଟ ହେଇଯାଇଛି। ଆମେ ଆଜ୍ଞା, ଏଇ ପ୍ରୋଜେକ୍ଟ ପଇସା ସରପଞ୍ଚ ଖାଇଲା ନା ଅଫିସର ଖାଇଲା, ଲୋକବାଲା ଗାଁ ଯାକ କାନ୍ଦି ଓବେକି କାଉଲୁ ବାଉଲୁ ହେଇକି ବାଡ଼େ ଚାଟେ ହେଉଛନ୍ତି, ସେମାନଙ୍କୁ ପାଣି ନାହିଁ, ଆମ ଦୁଃଖ ବୁଝନ୍ତୁ। ଆଜ୍ଞା, ଆମେ କ'ଣ କରିବୁ? ଦେଖୁଥିଲେ ସିଧାସଳଖ ଭାଇ, ଦେହ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଗଲାଣି। ଗାଁରେ ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଏ ବାବଦରେ ଯିଏ ଏଠି ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏ ପୂର୍ବତନ ବିଧାୟକ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଗାଡ଼ିରେ ଯାଇ ଗାଁର ସମସ୍ୟାକୁ ମଧ୍ୟ କହିଛନ୍ତି, କିନ୍ତୁ ସେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସୁବିଧା ସୁଯୋଗ କିଭଳି ଲୋକମାନେ ଠିକ୍ ଢଙ୍ଗରେ ବିଶୁଦ୍ଧ ପାଣି ପାଇବେ, ଯେମିତି ଆପଣ ଟ୍ୟୁବ୍ୱେଲ୍ କଥା କୁହନ୍ତୁ ବା ସୋଲାର ମାଧ୍ୟମରେ ହେଉ ବା ପାଣି ପ୍ରୋଜେକ୍ଟ କଥା କୁହନ୍ତୁ,
ଗାଁ ଗାଁରେ ପାଣି ଦେବାର ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା ବସୁଧା ଯୋଜନା ଘରେ ଘରେ ପାଣି ଯୋଗାଇବାର ଯେଉଁ ଯୋଜନା ବର୍ତ୍ତମାନ ସେମାନେ କରିଛନ୍ତି ବୋଲି ଡିଣ୍ଡୁଆ ପିଟୁଛନ୍ତି ତାହାର ପ୍ରତିଫଳ ଏଠାରେ ସମ୍ପୂର୍ଣ୍ଣ ଫେଲ୍। ତେବେ ଆଗାମୀ ଦିନରେ ଯଦି ଏଇଭଳି ଦୃଶ୍ୟ ଏଇଭଳି ଖରା ଆଗକୁ ଉତ୍ତାପ ବଢ଼େ ତେବେ ନିଶ୍ଚିନ୍ତ ଭାବରେ ଲୋକଙ୍କର ଏଇ ପାଣି ସମସ୍ୟା ଆହୁରି ମଧ୍ୟ ଅଧିକ ହେବ। ତେବେ ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ତେବେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କୀ ଦୁର୍ଗାପୁର ପଞ୍ଚାୟତ ନୂଆ କେଉଟ ସାହିରୁ କାମଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।